ଆଜି ହେଉଛି ବିଶ୍ୱ କଇଁଛ ଦିବସ ପ୍ରତିବର୍ଷ ମେ ତେଇଶକୁ ଏହି ଦିବସ ଭାବରେ ପାଳନ କରାଯାଏ ତେବେ ଚଳିତ ବର୍ଷ ଅଲିଭ ରିଡଲେଙ୍କ ଏନ୍ତୁଡ଼ିଶାଳ ପ୍ରସିଦ୍ଧ ଗଞ୍ଜାମ ଋଷୁକୁଲ୍ୟା ମୁହାଣରେ ହୋଇଥିଲା ରେକର୍ଡ଼ ସଂଖ୍ୟକ ଅଣ୍ଡାଦାନ ଖାଲି ଅଣ୍ଡାଦାନ ନୁହେଁ ପଇଁଚାଳିଶ ଦିନ ପରେ ଅଣ୍ଡାରୁ ବାହାରି ରେକର୍ଡ ସଂଖ୍ୟକ କୁନି କୁନି ଶାବକ ସମୁଦ୍ର ମୁହାଁ ହୋଇଥିଲେ ତଥ୍ୟ ମୁତାବକ ଗତ ମାର୍ଚ୍ଚ ମାସରେ ଋଷୁକୁଲ୍ୟା ମୁହାଣରେ ବିରଳ ପ୍ରଜାତି ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡଦାନ ଅଣ୍ଡାଦାନ ଆରମ୍ଭ ହୋଇଥିଲା ଗଣ ଅଣ୍ଡାଦାନ ସମୟରେ ପ୍ରାୟ ଛଅ ଲକ୍ଷ ସଇଁତିରିଶ ହଜାର କଇଁଛ ଅଣ୍ଡାଦାନ କରିଥିବା ବେଳେ ଲକ୍ଷ ଲକ୍ଷ କୁନି କୁନି କଇଁଛ ଶାବକ ସମୁଦ୍ର ମୁହାଁ ହୋଇଥିଲେ ସୁଦୂର ଶ୍ରୀଲଙ୍କାରୁ ବିରଳ ପ୍ରଜାତି କଇଁଛମାନେ ପ୍ରତିବର୍ଷ ଅଣ୍ଡା ଦେବାକୁ ଆସିଥାନ୍ତି ଗଭୀର ନୀଳ ସମୁଦ୍ର ଜଳରାଶିରେ କଇଁଛଙ୍କ ମିଳନ ମିଳନ ପରେ ଗଣ ଅଣ୍ଡାଦାନ ଏବଂ ପରିଶେଷରେ ଅଣ୍ଡାରୁ ଫୁଟି କୁନି କୁନି କଇଁଛ ଶାବକମାନେ ସମୁଦ୍ରକୁ ଯିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ଏହି ବିରଳ କଇଁଛଙ୍କୁ ଦେଖିବା ନିମନ୍ତେ ଋଷୁକୁଲ୍ୟା ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ କଇଁଛ ଦିବସ ଅବସରରେ ସମସ୍ତ প্রাণীসম্মত এবং জীবকু ভাল পাও বা সমস্ত ব্যক্তিবিশেষক মু অনেক অনেক শুভেচ্ছা জনাইবি গোটাই খুশির কথা হল যে কইচ মহা প্রভু জগন্নাথকর এক অবতার ধর্মীয় ভাবনা সহিত কইচ ওপ্রোত জড়িত বিশেষ করে ওড়শা মাটি কু গঞ্জাম মাটি কুমি গঞ্জাম উপকূল কইঞ্চ মানে অতিথি ভালো আসতে এবং এই যে কইচ মানে বাছি জায়গাটিকে ଇତି ପରିମାଣରେ ଲକ୍ଷ ଲକ୍ଷ କଇଁଚ ଆସନ୍ତି ଗଣ ଅଣ୍ଡାଦାନ କରନ୍ତି ଏବଂ ଛୋଟ ଛୋଟ ଛୁଆମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଇ ବେଳାଭୂମିରେ ବୁଲୁଥିବାର ଏବଂ ସମୁଦ୍ର ଭିତରକୁ ଯାଉଥିବାର ବିରଳ ଦୃଶ୍ୟ ଏହି ବିରଳ ପ୍ରଜାତିର କଇଁଚ ଏବଂ ଏହି ବିରଳ ଦୃଶ୍ୟକୁ ଦେଖିବା ପାଇଁ ଆମ ରାଜ୍ୟ କାହିଁକି ସମଗ୍ର ବିଶ୍ୱରୁ ଲୋକ ଆସି ଦେଖୁଛନ୍ତି